ନିର୍ବନ୍ଧ ଭାଙ୍ଗିବାର 4 ବର୍ଷ ପରେ ରୁଚିଙ୍କୁ ଦେଖିବା ପାଇଁ ପୁଅ ଘର ଆସିଥିଲେ। ସବୁ ସରିବା ପରେ ସେ ପୁଅଙ୍କୁ ନେଇ ରେଣୁ ଛାତ ଉପରକୁ ଗଲେ। ହେଲେ ଫେରିବା ପରେ ସେ ପୁଅ ସଫା ସଫା ମନା କରିଦେଲେ ବାହା ହେବାକୁ। ତାହେଲେ ଛାତ ଉପରେ ରେଣୁ ସେ ପୁଅ ସହିତ କଣ ଏମିତି କଲେ ଯେ ସେ ପୁଅ ବାହା ହେବାକୁ ସେଇ ସ୍ଥାନରେ ହିଁ ମନା କରିଦେଲେ? କଣ ଘଟଣା ଥିଲା ଯାହାକି ସେ ପୁଅ ଜାଣିପାରିଲେ? ଏକ ଏମିତି ଘଟଣା ଘଟିଲା ଯାହାକି ଆପଣ ଶୁଣିଲେ ତାଜୁବ ହୋଇଯିବେ। ଆପଣ ଭାବିବେ କି ସତରେ ଆଜି ବି ଏମିତି ଝିଅ ଅଛନ୍ତି। ଘଟଣା କଣ ଜାଣିବାକୁ ସ୍କିପ୍ ନ କରି ପୁରା ଭିଡିଓ ଦେଖନ୍ତୁ। ମା ଦେଖ ଟିକେ, ଭାଉଜ କେମିତି କେମିତି ଫଟୋ ସବୁ ସୋସିଆଲ ମିଡିଆରେ ଛାଡିଛନ୍ତି, ଆଉ ଭାଇକୁ ବି ଦେଖ କେମିତି ଚିପକିକି ଫଟୋ ଉଠେଇଛନ୍ତି। ମୁଁ ତ ପ୍ରଥମରୁ କହିଥିଲି କି ଭାଇଙ୍କୁ କେମିତି ପୁରା ଫସେଇକି ରଖିଛନ୍ତି ଇଏ। ମୁଁ କଣ କରିବି? ତୁ ଠିକ କହିଛୁ, ଏବେ ମୁଁ ସଚିନକୁ ଆଉ ବୁଝେଇ ବି ପାରିବିନି। ପ୍ରଥମେ ମୋ ସହିତ ରହୁଥିଲା, ମୋ କଥା ଶୁଣୁଥିଲା, ଏବେ ତ କେବଳ ତା କଥା ଶୁଣୁଛି। ମା କେତେଥର କହିଛି କି ଭାଇ ଯେତେବେଳେ ଏକୁଟିଆ ରୁହନ୍ତି ଆଉ ଭାଉଜ ଯେବେ ତାଙ୍କ ଘରକୁ ଯାଇଥାନ୍ତି ସେତେବେଳେ ଭାଇଙ୍କୁ ଟିକେ ବୁଝା, ନହେଲେ ଭାଇ ହାତରୁ ଖସିଯିବ। ପୁଣି ସେମିତି ବସିଥିବ ଆଉ କାନ୍ଦୁଥିବ ଜୀବନ ସାରା। ମୁଁ କଣ ସାରା ଜୀବନ ତମ ସହିତ ରହିବି କି? ମୁଁ ତ କେତେବେଳେ ଶାଶୁ ଘରକୁ ଚାଲିଯିବି। ଠିକ କହୁଛୁ, ଏଥର ସଚିନ ଆସୁ, ଭଲରେ ବୁଝେଇଦେବି। ଏ ଡାହାଣୀ ସହିତ ଯେମିତି ଆଉ ନ ରହେ, ଆଉ ସେ ଡାହାଣୀ କଥା ବି ନ ଶୁଣୁ, ପରିବାର ଉପରେ ଧ୍ୟାନ ଦେଉ। ଭଉଣୀ ବାହା ହେଇନି, କିନ୍ତୁ କିଛି ଚିନ୍ତା ନାହିଁ କି କିଛି ମତଲବ ବି ନାହିଁ। କେଜାଣି କୋଉ ଦୁନିଆରେ ଅଛି ସେ। ଆଜି 10 ଦିନର ଛୁଟି କାଟି ସଚିନ ଓ ତାଙ୍କ ପତ୍ନୀ ରେଣୁ ବନାରସରୁ ଫେରୁଥିଲେ। ଦୁହିଁଙ୍କୁ ଦେଖି ସଚିନଙ୍କ ମା ମୁହଁ ଫୁଲେଇ ଦେଲେ। କିନ୍ତୁ ସଚିନଙ୍କ ଭଉଣୀ ରୁଚି ହସିକି କହିଲା କି ଆରେ ବା ଭାଇ ଭାଉଜ, ତମ ଟ୍ରିପ୍ କେମିତି ରହିଲା? ମା ଓ ମୁଁ ତମ ବିଷୟରେ କଥା ହେଉଥିଲୁ। କେତେ ଭଲ ଭଲ ଫଟୋ ସୋସିଆଲ ମିଡିଆରେ ପକେଇଛନ୍ତି ଭାଉଜ, ସବୁ ଦେଖେଇ ଦେଇଛି ମାକୁ। ଭଲ ଭଲ ଫଟୋ ଥିଲା, ଆଉ ଭାଉଜ ବି ସେଠାରେ ଭଲ ଭଲ ଡ୍ରେସ ପିନ୍ଧିଥିଲେ। ମୁଁ ତ କାହିଁ ଆଗରୁ ଦେଖିନି। ସେଠୁ ରେଣୁ କହିଲେ କି ରୁଚି, ତମେ ଯେମିତି ଅନଲାଇନ ମଗଉଛ ଆଉ ମୁଁ ବି କାହାକୁ ପଚାରୁନି, ସେମିତି ଅନଲାଇନରୁ ମଗେଇଛି, ତେଣୁ ମୁଁ ସେଗୁଡିକୁ ଦେଖେଇନି। ଏତିକି କହି ନିଜ ବ୍ୟାଗ ନେଇ ରେଣୁ ଉପର ଘରକୁ ପଳେଇଲେ। ଆଉ ରେଣୁଙ୍କ ଉତ୍ତରରେ ରୁଚିର ମନ ଖରାପ ହୋଇଗଲା। ଗୋଟିଏ ଗ୍ଲାସ ଥଣ୍ଡା ପାଣି ଭାଇକୁ ଦେଇ ଭିତରକୁ ପଳେଇଲା। ଆଉ ଅନ୍ୟପଟରେ ମୁହଁ ଫୁଲେଇ ମା ବସିଥିଲେ, ନା ଖୁସି ହେଉଥିଲେ ନା କିଛି କହୁଥିଲେ। ସଚିନ ପଚାରିଲେ, କଣ ହେଇଛି କି ମା, ତମ ମନ ଖରାପ ଅଛି କି? ମୁଁ କିଛି ଭୁଲ କରିଦେଲି କି? ସଚିନ ଏତିକି କହୁ କହୁ ମା ସାଙ୍ଗେ ସାଙ୍ଗେ କହିଲେ କି ଭୁଲ ତ ମୁଁ କରିଛି ତୋ ବିବାହ କରିକି। ମୁଁ ତ ପ୍ରଥମରୁ କହୁଥିଲି କି ଏ ଝିଅ ଏ ଘର ପାଇଁ ଠିକ ନୁହେଁ। ଏତେ ସ୍ମାର୍ଟ ବୋହୂ କାହା ଘରେ ଥାଏ? ଆଉ ଏମିତିଆ ଡ୍ରେସ ପିନ୍ଧି କିଏ ଫଟୋ ଛାଡେ? ପୁରା ଦୁନିଆ ଥୁ ଥୁ କରିବ। ତତେ ଏସବୁର କିଛି ଚିନ୍ତା ନାହିଁ। ତୋ ବାପା ବୁଢା ହୋଇଗଲେଣି, ଗୋଟିଏ ଭଉଣୀ ବାହା ହେବା ପାଇଁ ଅଛି, ହେଲେ ତା ପାଇଁ ଟଙ୍କା ରଖିବା ବଦଳରେ ତମେ ଦୁହେଁ ମିଶିକି ଘରର ଟଙ୍କା ପଇସା ଛୁଟିରେ ଉଡଉଛ। ବହୁତ ଭଲ, ତାଳି ମାରିବାକୁ ଇଚ୍ଛା ହେଉଛି। ଏକଥା ଶୁଣି ରୁଚି କହିଲେ କି ମୁଁ ବାହା ହୁଏ କି ନ ହୁଏ ୟାଙ୍କର କଣ ଯାଉଛି? ଭାଇଙ୍କୁ ତ କେବଳ ଭାଉଜଙ୍କ ଚିନ୍ତା ପଡିଛି। ସେଠୁ ସଚିନ ଭିତରକୁ ଯାଇ ରେଣୁଙ୍କୁ ପଚାରିଲେ କି ତମେ କାହିଁକି ସେ ଓଲଟା ସିଧା ଫଟୋ ସୋସିଆଲ ମିଡିଆରେ ଛାଡୁଥିଲ? ଆଉ ତମର କଣ ଦରକାର ସେ ଅନଲାଇନ ଡ୍ରେସ ମଗାଇବା କଥା ତାକୁ କହିବାକୁ? ରୁଚିର ବି ମନ ଥିବ ସେମିତି ଡ୍ରେସ ପିନ୍ଧିବାକୁ, ତେଣୁ ତମେ ଏମିତି କାହିଁକି କହିଲ? ସଚିନ ରାଗିକି ପଚାରିବା ପରେ ରେଣୁ କହିଲେ କି ବା ଭଉଣୀ ଥରେ ପଚାରିଲା ବୋଲି ତମ ହୃଦୟ କାନ୍ଦି ଉଠିଲା। ତମେ କଣ ଜାଣିନ କି ମୁଁ କାହାକୁ ଖରାପ କୁହେନି? କିନ୍ତୁ ରୁଚି ମାଙ୍କ ସାମ୍ନାରେ ସବୁବେଳେ ମିଛ ସତ କୁହନ୍ତି। ଆମେ କେତେ ଦିନ ପରେ ଛୁଟିରେ ଯାଇଥିଲେ, ତମେ ତ ଜାଣିଛ ଯେବେଠୁ ତମର ନୂଆ ଚାକିରି ହୋଇଛି ଆମେ ସବୁବେଳେ ଘରେ ବସି ରହିଛେ, ଆଉ ମୁଁ ପୁରା ଦିନ ରୋଷେଇ ଘରେ ଲାଗିଛି। ଏସବୁ କରିବା ପରେ ବି ଶାଶୁମା ଓ ରୁଚି କେତେ କଥା କୁହନ୍ତି। ମୋ ଦିନ ସାରା ରହିବା ଖାଇବା ମୁସ୍କିଲ କରିଦେଇଛନ୍ତି। କିନ୍ତୁ ମୁଁ କଣ କେତେବେଳେ ସେମାନଙ୍କ ବିରୁଦ୍ଧରେ ତମକୁ କିଛି କହିଛି? ମୋ ମା ବାପାଙ୍କୁ ବି କିଛି କହିନି। ଏତିକି କହି ରେଣୁ କାନ୍ଦିବାରେ ଲାଗିଲେ, ଆଉ ସଚିନ ସେଠାରୁ ପଳେଇ ଗଲେ। 5 ଦିନ ପରେ ମଧ୍ୟସ୍ଥି ଦେବ ବାବୁ ରୁଚି ପାଇଁ ଜଣେ ପୁଅକୁ ଠିକ କରି ତାଙ୍କ ଘରକୁ ପଠେଇଥିଲେ। ଆଉ ସଚିନଙ୍କ ବାପାକୁ ନ କହି ସେ ପରିବାରକୁ ଝିଅ ଦେଖିବା ପାଇଁ ଡାକି ଦେଇଥିଲେ। ସେମାନେ ବି ରାସ୍ତାରେ ଥିଲେ, ଆଉ ଘଣ୍ଟାକ ପରେ ପହଞ୍ଚିବାର ଥିଲା। ବର୍ମା ବାବୁ ସଚିନଙ୍କ ବାପାଙ୍କୁ କହୁଥିଲେ କି ରୁଚିର ସର୍ତ୍ତ ଅନୁସାରେ ହିଁ ମୁଁ ସେ ପୁଅକୁ ବାଛିଛି। ପୁଅ ସରକାରୀ ଚାକିରି କରିଛି, ଘର ପରିବାର ସବୁ ଭଲ, ପୁଅ ବି ଗୋରା। ସେଠୁ ସଚିନଙ୍କ ବାପା ଖୁସିରେ ସମସ୍ତଙ୍କୁ ଡାକ ପକାଇବା ସହିତ ପୁରା ପ୍ରସ୍ତୁତ ରହିବା ପାଇଁ କହିଦେଲେ। ଆଉ ତାଙ୍କ ପତ୍ନୀଙ୍କୁ କହିଲେ କି ଦେଖ, ଏଥର ଯେମିତି କିଛି ତାମସା ନ ହୁଏ। ଏହି 4 ବର୍ଷ ବହୁତ କଷ୍ଟରେ ବିତିଛି। ନିର୍ବନ୍ଧ ଭାଙ୍ଗିବା ପରେ ଲୋକମାନେ ମୋତେ କେତେ କଣ ନ କହିଛନ୍ତି। ରୁଚିର ସର୍ତ୍ତ ଆଉ ତାକୁ ମୁହଁ ଦେଇଛ ତମେ, କିନ୍ତୁ ଏବେ ଆଉ ନୁହେଁ। ପୁଅ ସରକାରୀ ଚାକିରି କରିଛି, ପରିବାର ବି ଭଲ, ତେଣୁ କିଛି ଓଲଟାପାଲଟା ଯେମିତି ନ ହୁଏ। ସେଠୁ ସେ ମୁଣ୍ଡ ହଲେଇ ହଁ ମାରିଦେଇ ଭିତରକୁ ପଳେଇଲେ। ସଚିନ ବି ଭିତରକୁ ଯାଇ ଖାଇବା ପିଇବାର ବନ୍ଦୋବସ୍ତ କରିବା ପାଇଁ ପ୍ରସ୍ତୁତ ହେଲେ। ସେଠୁ ବୋହୂକୁ ବି ଶ୍ୱଶୁର ଚା ତିଆରି କରିବା ପାଇଁ ପଠେଇଦେଲେ। କହିଲେ କି ବୋହୂ, ଏଥର ଯେମିତି ବଢିଆ ଚା ତିଆରି କରୁ, ଗୋଲମରିଚ ଆଉ ଗୁଜୁରାତି ପକେଇବାକୁ ଯେମିତି ଭୁଲି ନ ଯାଉ। ସଚିନଙ୍କ ମା ଘର ସଫା କରିବାରେ ଲାଗିଲେ। ଦେବବାବୁ କହିଲେ କି ଫଟୋ ଦେଖି ସେମାନେ ଝିଅକୁ ବି ପସନ୍ଦ କରିଛନ୍ତି, ତେଣୁ ଦିଆନିଆ ଆପଣମାନେ ଆପୋଷ ଆଲୋଚନାରେ କରିବେ। କିଛି ସମୟ ପରେ ପୁଅ ଘର ଆସି ପହଞ୍ଚିଗଲେ। ପରିଚୟ ଦିଆନିଆ ପରେ ଚା ଜଳଖିଆ ବି ହୋଇଗଲା। ରୁଚିକୁ ବି ସେମାନେ ଦେଖି ସାରିଥିଲେ, କିନ୍ତୁ ରୁଚିକୁ ସେ ପୁଅ ସହିତ କିଛି କଥା ହେବାର ଥିଲା। ତେଣୁ ସେ ମଧ୍ୟସ୍ଥି ଦେବବାବୁଙ୍କୁ କହିଲା କି ଅଙ୍କଲ, ମୁଁ ତାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ସେଠୁ ରୁଚିର ବାପା ବି ଝିଅକୁ କଥା ହେବା ପାଇଁ ସମ୍ମତି ଦେଲେ। ସେଠୁ ରୁଚି ସେ ପୁଅକୁ ଛାତ ଉପରକୁ ନେଇଗଲା ଆଉ ସେ ପୁଅ କହିବାରେ ଲାଗିଲା କି ଆମ ଘରେ କେବଳ ମୁଁ, ବାପା ଓ ମା ରହୁଛୁ, ତେଣୁ ମୋ ବାପା ମାଙ୍କୁ ଯେମିତି ତମେ ତମ ବାପା ମା ଭାବିବ, ଘରର ସବୁ କାମ କରିବ ଆଉ ସମସ୍ତଙ୍କର ଯତ୍ନ ନେବ। ଏତିକି ଶୁଣି ରୁଚି ଚୁପ୍ ହୋଇଗଲେ, କିନ୍ତୁ ପର ମୁହୂର୍ତ୍ତରେ କହିଲେ କି ଶୁଣନ୍ତୁ, ମୋର ବୁଲିବାର ସଉକ ବହୁତ ଅଛି। ମୁଁ ଚାହୁଁଛି ବିବାହ ପରେ ପ୍ରଥମ ମାସରୁ ହିଁ ବିଦେଶ ଯିବାର ଅଛି। ମତେ ମୋ ସ୍ୱାମୀଙ୍କ ସହିତ ବହୁତ ସାରା ଫଟୋ ବି ଛାଡିବାର ଅଛି। ପ୍ରତି ଝିଅର ସ୍ୱପ୍ନ ଅଛି ଆଉ ମୋର ବି ଅଛି। ଏହା ଶୁଣିକି ସେ ପୁଅ ହସିଲା ଆଉ କହିଲା କି ଏତେ ବୁଲିବା ନିଶା ଅଛି? ଆରେ ମୋ ସାଙ୍ଗ ଅନିତା ତ ପୁରା ବର୍ଷ ବୁଲିବାରେ କାଟିଦେଲା, ଆଉ କେଜାଣି କେତେ କେତେ ସ୍ୱପ୍ନ ଥିଲା, ସବୁ ପୂରଣ କଲେ ତା ସ୍ୱାମୀ। ତମେ ବି ମୋ ଇଚ୍ଛା ସେମିତି ପୂରଣ କରିବ। ଯଦି ଏ ସର୍ତ୍ତରେ ରାଜି, ତାହେଲେ ମୁଁ ବାହା ହେବା ପାଇଁ ରାଜି। ମୁଁ ବାହାଘର ପରେ 6 ମାସ ଖାଲି ବୁଲିବି ଆଉ ବୁଲିବା ଜାଗା ବି ଠିକ କରିଦେଇଛି। ଏତିକି ଶୁଣି ସେ ପୁଅ ଚୁପ୍ ହୋଇଗଲେ ଆଉ କିଛି ଭାବିବାରେ ଲାଗିଲେ। ସେଠୁ ଦୁହେଁ ତଳକୁ ଆସିଲେ। ସେ ପୁଅ ତାଙ୍କ ବାପାଙ୍କ କାନରେ କିଛି କହୁଥିଲେ। ସେଠୁ ତାଙ୍କ ବାପା ମଧ୍ୟସ୍ଥି ଦେବବାବୁଙ୍କୁ ସେ କଥା କହିଦେଇ ସେଠାରୁ ପଳେଇଲେ। ସେଠୁ ରୁଚିର ବାପା ମଧ୍ୟସ୍ଥିଙ୍କୁ ଯେତେବେଳେ ପଚାରିଲେ କି ପୁଅର ବାପା କଣ କହିଲେ, ସେ ଉତ୍ତର ଶୁଣିକି ସମସ୍ତଙ୍କ ନିଦ ହଜିଗଲା। ଦେବବାବୁ କହିଲେ କି ଆରେ ଆପଣଙ୍କ ଝିଅ କଣ ପାଗଳ ହୋଇଯାଇଛି କି? ପୁଅକୁ ଛାତ ଉପରକୁ ଡାକି ନେଇ କେମିତି କେମିତି କଥା ସବୁ କହିଛି। ସେ କହୁଛି କି ମୁଁ 6 ମାସ ଖାଲି ବୁଲିବି ଆଉ ବୁଲିବା ଜାଗା ବି ଠିକ କରିଦେଇଛି। କେମିତିକା ପାଗଳପଣ ଇଏ? ବିବାହ କରିବ ନା ୱାର୍ଲଡ ଟୁର କରିବ? ପ୍ରଥମେ ବି ତାର ନିର୍ବନ୍ଧ ଭାଙ୍ଗି ସାରିଛି, ପୁଣି ଏତେ ଭଲ ପ୍ରସ୍ତାବ ଆଉ ସରକାରୀ ଚାକିରିଆ ପୁଅକୁ ଆଣିଥିଲି ଯେ ତା ଆଗରେ ଏମିତି କହୁଛି। ହଁ ତ କଣ ଭୁଲ କହିଲା ମୋ ଝିଅ? ତାର ତ ପୁଣି କିଛି ସ୍ୱପ୍ନ ଅଛି। ବିଦେଶ ଯିବା କଣ ବଡ କଥା? କହିଦେଲା ତ କଣ ହେଲା? ରୁଚିର ମା ବ୍ୟସ୍ତ ହୋଇ କହିଲେ ଆଉ ବାପା ଏସବୁ ଶୁଣୁଥିଲେ। ଦେବବାବୁ ରାଗରେ ସେଠାରୁ ଚାଲିଗଲେ। ସଚିନଙ୍କ ବାପା ଚିଲେଇବାରେ ଲାଗିଲେ, କେମିତିକା ପାଗଳ ଝିଅକୁ ଜନ୍ମ ଦେଇଛି, କେମିତି କେମିତି ସବୁ କଥା କହି ନିଜ ପ୍ରସ୍ତାବ ଭାଙ୍ଗୁଛି। ସେମାନେ ସବୁ ଜାଣିକି ବି ପ୍ରସ୍ତୁତ ଥିଲେ। 4 ବର୍ଷ ପରେ ଆଜି ପୁଅ ଦେଖିବାକୁ ଆସିଥିଲା, କିନ୍ତୁ ତାକୁ ତ ଘରେ କେବଳ ଲଢେଇ ଝଗଡା କରି ଆସିଛି। ପୁଅ ସହିତ ଏମିତି ସବୁ ସର୍ତ୍ତ ରଖୁଛି। କାହିଁକି ଏସବୁ କଥା ବୁଝୁନି ସେ, ଆଉ ତମେ ବି। ରେଣୁ ଚୁପଚାପ ସବୁ ଶୁଣୁଥିଲେ। ସେଠୁ ଧୀରେ କି କହିଲେ କି ବାପା କ୍ଷମା କରିବେ, ମୁଁ ଗୋଟେ କଥା କହିବି। ଆମେ 10 ଦିନ ପାଇଁ ବାହାରକୁ ଗଲୁ ଯେ ମା ଓ ରୁଚି ଦୁହେଁ ବହୁତ କଥା କହିଲେ, କିନ୍ତୁ ଏଠାରେ ରୁଚି ବାହା ହେବା ଆଗରୁ ପୁଅ ସହିତ ଏମିତି ଅଜବ ସର୍ତ୍ତ ରଖୁଛନ୍ତି। ପୁଅଙ୍କୁ ବି ଏମିତି ଏପଟ ସେପଟ କଥା ସବୁ ବୁଝାଉଛନ୍ତି କି ସେ ଯେମିତି ମୋ ଠାରୁ ଅଲଗା ରହିବେ। ମତେ ଆଉ ସଚିନକୁ ଏକାଠି ଦେଖି ମା କେବେ ବି ଖୁସି ହେଉନାହାନ୍ତି। ମୁଁ ଏହି ଘରକୁ ଓ ସବୁ ସଦସ୍ୟଙ୍କୁ ମୋ ନିଜଠୁ ଅଧିକ ଦେଖୁଛି ଆଉ ମାନୁଛି ବି। ମୁଁ ଯଦି ପୁଅଙ୍କ ସହିତ ବାହାରକୁ ଗଲି ତ ମାଙ୍କୁ କାହିଁକି ତୁରନ୍ତ ଖରାପ ଲାଗୁଛି? ଆଉ ରୁଚି ଆଜି ସେ ପୁଅ ସହିତ ବିଦେଶ ବୁଲିବା ସର୍ତ୍ତ ରଖୁଛନ୍ତି ତ ସେଇଟା ମାଙ୍କୁ କେମିତି ଠିକ ଲାଗିଲା? ଯେମିତି ରେଣୁ ଏକଥା କହିଦେଇଛନ୍ତି, ଶାଶୁଙ୍କୁ ଦେହ ଭିତରେ ଗଳିଗଲା। ସେ ନିଜ ଭୁଲ ବୁଝିପାରିଲେ ଆଉ ବହୁ ସମୟ ଯାଏଁ ଆଲୋଚନା ପରେ ରୁଚି ବି ନିଜ ଭୁଲ ବୁଝିପାରିଲେ। ତେଣୁ ଶାଶୁ ଓ ନଣନ୍ଦ ବୋହୂକୁ ଭୁଲ ମାଗିଲେ, ଆଗକୁ ଏପରି ନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ରେଣୁ ବି ଖୁସି ହୋଇଗଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଝିଅ ଯେତେବେଳେ ବୋହୂ ହୋଇ ପର ଘରକୁ ଯାଏ ତ ଶାଶୁ ଘରେ ତା ପାଇଁ କାହିଁକି ଅଲଗା ନିୟମ ହୁଏ? କାହିଁକି ତାଙ୍କୁ ଝିଅ ଦୃଷ୍ଟିରେ ଦେଖା ହୁଏନି? ଯେତେବେଳେ ଝିଅ ସହିତ ଏମିତି ଘଟଣା ଘଟେ, ସେତେବେଳେ କାହିଁକି ଏସବୁ କଥା ବୁଝିପାରନ୍ତି ଏମିତିକା ଶାଶୁମାନେ? ଯଦିଓ ସବୁ ଶାଶୁ ଏମିତି ନୁହନ୍ତି, ତେବେ ଅଧିକାଂଶ ଘରେ ଏମିତି ହୁଏ। ତେବେ ରୁଚିଙ୍କ ବାହାଘର କାହିଁକି ଭାଙ୍ଗୁଥିଲା? ପ୍ରକୃତରେ ଭାବି ସ୍ୱାମୀଙ୍କ ସହିତ ଏମିତି ସର୍ତ୍ତ ରଖିବା କି ନିଜ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ଖରାପ କି? କମେଣ୍ଟ ସେକ୍ସନରେ ନିଜର ମତ ରଖିବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବେଲ୍ ଆଇକନକୁ ବି ଅନ୍ କରିଦେବେ। ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓ ଦେଖୁଥିବାରୁ ଧନ୍ୟବାଦ।